ପିଲାମାନେ, ଆଜିର ଏଇ ଅନଲାଇନ୍ ପାଠ୍ୟକ୍ରମକୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଘରେ ରୁହ, ସୁସ୍ଥ ରୁହ। ପିଲାମାନେ, ବାରମ୍ବାର ହାତ ଧୁଅ, ମାସ୍କ ବ୍ୟବହାର କର, ତାହେଲେ ଯାଇ ଆମେ କୋଭିଡ଼-19କୁ ପ୍ରତିହତ କରିପାରିବା। ତ ଆସ ପିଲାମାନେ, ଆଜି ଆମେ ରକ୍ତ କିପରି ଜମାଟ ବାନ୍ଧେ ଏବଂ ବିଭିନ୍ନ ରକ୍ତବର୍ଗ ବିଷୟରେ ପଢ଼ିବା। ତ ରକ୍ତର ବିଭିନ୍ନ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ହେଉଛି ଏକ କାର୍ଯ୍ୟ। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରିଥାଏ ଏବଂ କିଛି ସମୟ ପରେ କ'ଣ ହୁଏ ନା ସେ ସ୍ଥାନରେ ରକ୍ତଟା ଜମାଟ ବାନ୍ଧିଯାଏ ଆଉ ରକ୍ତସ୍ରାବ ହୋଇପାରେ ନାହିଁ। ତ ଏଇ ଯେଉଁ ରକ୍ତ ଜମାଟ ବାନ୍ଧେ, ଏ ରକ୍ତର ଜମାଟ ବାନ୍ଧିବାକୁ ରକ୍ତରେ ଥିବା ପ୍ଲାଜମାର ବିଭିନ୍ନ ପ୍ରୋଟିନ୍ କ'ଣ ସାହାଯ୍ୟ କରିଥାନ୍ତି। ତ ଯେତେବେଳେ କୌଣସି ସ୍ଥାନରେ ଖଣ୍ଡିଆ ହୋଇଯାଏ, ରକ୍ତ ବାହାରେ, ସେଠାରେ କ'ଣ ହୁଏ? ସେ ଖଣ୍ଡିଆ ସ୍ଥାନରେ ସେଠାକାର କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସନ୍ତି। ତ ସେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ସେଠାରେ କ'ଣ ହୁଏ ନା ଥ୍ରୋମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। ତ ରକ୍ତରେ ଥିବା କାଲସିୟମ୍ ଆୟନ ଓ ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରିଥାଏ। ତ ଏହି ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଏହି ପ୍ରୋଟିନ୍ କ'ଣ ହୁଏ ନା କ୍ଷତ ସ୍ଥାନରେ ଜମା ହୋଇଯାଏ ଏବଂ ଗୋଟିଏ ସୂକ୍ଷ୍ମ ଜାଲକ ପ୍ରସ୍ତୁତ କରେ। ତ ସେ ଜାଲରେ ଅଣୁଚକ୍ରିକା ଓ ରକ୍ତକଣିକା ଛନ୍ଦି ହୋଇ ରହିଯାଇଥାନ୍ତି, ଯାହାଫଳରେ ସେ କ୍ଷତ ସ୍ଥାନରେ ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ। ଫଳରେ କ୍ଷତ ସ୍ଥାନରୁ ଆଉ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। ତ ପିଲାମାନେ, ମନେ ରଖିବ, ଯେତେବେଳେ ଶିରା ଓ ଧମନୀ ମଧ୍ୟରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ପ୍ରବାହିତ ହେଉଥାଏ, ସେ ସମୟରେ ରକ୍ତ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରୋମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ରକ୍ତରେ ହିପାରିନ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକଲାଳରେ ହୁରିଡ଼ିନ୍ ଥାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ଓ ପୋଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ରକ୍ତବର୍ଗ ପଢ଼ିବା ଆଗରୁ ଆସ ଆମେ ରକ୍ତଚାପ ବିଷୟରେ ସମ୍ୟକ ଆଲୋଚନା କରିବା। ତ ରକ୍ତ ସଞ୍ଚାଳନ ସମୟରେ ଶିରା ଏବଂ ଧମନୀର ପ୍ରାଚୀରରେ ସୃଷ୍ଟି ହେଉଥିବା ଚାପକୁ ରକ୍ତଚାପ କୁହାଯାଏ ଏବଂ ଯେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପାଯାଏ, ତାକୁ ଆମେ ସ୍ପିଗ୍ମାନୋମିଟର କହିଥାଉଁ। ତ ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ହେଉଛି 120 ପ୍ରତି 80 ଏମ୍ ଏମ୍ ପାରଦ ସ୍ତମ୍ଭରେ। 120 ହେଉଛି ଅଳିନ୍ଦର ସଂକୋଚନ ଜନିତ ଚାପ, ଯାହାକୁ ଆମେ ସିଷ୍ଟୋଲିକ୍ ପ୍ରେସର କହୁଁ। ସେହିପରି 80 ହେଉଛି ନିଳୟର ପ୍ରସାରଣ ଜନିତ ଚାପ, ଯାହାକୁ ଆମେ ଡାଇଷ୍ଟୋଲିକ୍ ପ୍ରେସର କହୁଁ। ତ ଏବେ ଆସ ପିଲାମାନେ, ଆମେ ରକ୍ତବର୍ଗ ବିଷୟରେ ପଢ଼ିବା। ତ ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ, ଆର୍ବିସିର ବାହ୍ୟ ଆବରଣରେ ଏକ ବିଶେଷ ପ୍ରୋଟିନ୍ ଥାଏ, ଯାହାକୁ କ୍ୟାପିଟାଲ ଏ ଓ କ୍ୟାପିଟାଲ ବି ରୂପେ ନାମିତ କରାଯାଏ। ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ, ଅର୍ଥାତ୍ ଆଣ୍ଟିଜେନ୍ କ୍ୟାପିଟାଲ ଏ ଏବଂ ଆଣ୍ଟିଜେନ୍ କ୍ୟାପିଟାଲ ବି। ସେହିପରି ପ୍ଲାଜମାରେ ଦୁଇଟି ପ୍ରୋଟିନ୍ ଥାଏ, ଯାହାକୁ ଆଣ୍ଟିବଡି କୁହାଯାଏ, ମାନେ ଆଣ୍ଟିବଡି ସ୍ମଲ୍ ଏ ଏବଂ ଆଣ୍ଟିବଡି ସ୍ମଲ୍ ବି। ଆଣ୍ଟିବଡି ଓ ଆଣ୍ଟିଜେନ୍ର ବିଶେଷତ୍ୱ ହେଲା, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ତ ଯେତେବେଳେ ଆମେ ରକ୍ତବର୍ଗ ନିରୂପଣ କରିଥାଉଁ, ସେତେବେଳେ ଏଇ ଆଣ୍ଟିଜେନ୍ର ହିଁ ଉପସ୍ଥିତିକୁ ଦେଖି ରକ୍ତର ଗ୍ରୁପ୍ ନିର୍ଦ୍ଧାରଣ କରିଥାଉଁ। ଯେପରିକି ଗୋଟିଏ ଲୋହିତ ରକ୍ତ କଣିକାରେ ଆଣ୍ଟିଜେନ୍ ଏ ଉପସ୍ଥିତ ଅଛି, ତ ସେଇ ରକ୍ତ ବର୍ଗ ହେବ ଏ ବର୍ଗ ଏବଂ ସେଥିରେ ରହିବ ଆଣ୍ଟିବଡ଼ି ସ୍ମଲ୍ ବି, ପ୍ଲାଜମାରେ ଯେଉଁ ଆଣ୍ଟିବଡ଼ି ଥାଏ। ସେହିପରି ଗୋଟିଏ ଲୋହିତ ରକ୍ତ କଣିକାରେ ଆଣ୍ଟିଜେନ୍ ବିଗ୍ ବି ଅଛି, ତ ସେ ରକ୍ତ ବର୍ଗ ହେଲା ଗ୍ରୁପ୍ ବି ରକ୍ତ, କିନ୍ତୁ ସେଥିରେ ରହିବ ପ୍ଲାଜମାର ଆଣ୍ଟିବଡ଼ି ଏ। ଆମେ ସେମିତି ଯେଉଁଟା ଏ ବି ଗ୍ରୁପ୍ କହୁଁ, ଏ ବି ଗ୍ରୁପ୍ରେ କ'ଣ ସେ ଲୋହିତ ରକ୍ତ କଣିକାର ଆଣ୍ଟିଜେନ୍ ବିଗ୍ ଏ ଏବଂ ଆଣ୍ଟିଜେନ୍ ବିଗ୍ ବି ରହିବ, କିନ୍ତୁ ସେଥିରେ ପ୍ଲାଜମାର ଆଣ୍ଟିବଡ଼ି ସ୍ମଲ୍ ଏ କିମ୍ବା ଆଣ୍ଟିବଡ଼ି ସ୍ମଲ୍ ବି ରହିବ ନାହିଁ। ତ ଏଠାରେ ପିଲାମାନେ ଗୋଟେ ମନେ ରଖିବ, ଏଇ ଯେଉଁ ଏ ବି ଗ୍ରୁପ୍ ହେଲା, ଏଥିରେ ପ୍ଲାଜମାର କୌଣସି ଆଣ୍ଟିବଡ଼ି ଏ ଏବଂ ଆଣ୍ଟିବଡ଼ି ବି ରହିଲା ନାହିଁ। ତେଣୁକରି ଯେଉଁ ବ୍ୟକ୍ତିମାନଙ୍କ ଠାରେ ଏହି ଏ ବି ରକ୍ତବର୍ଗ ଥାଏ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ କମ୍ ଥାଏ। ତ ଓ ଗ୍ରୁପ୍ ରକ୍ତରେ ଆଣ୍ଟିଜେନ୍ ବିଗ୍ ଏ ନଥାଏ କିମ୍ବା ଆଣ୍ଟିଜେନ୍ ବିଗ୍ ବି ନଥାଏ, କିନ୍ତୁ ପ୍ଲାଜମାର ଆଣ୍ଟିବଡ଼ି ସ୍ମଲ୍ ଏ ଥାଏ ଏବଂ ଆଣ୍ଟିବଡ଼ି ସ୍ମଲ୍ ବି ଥାଏ। ତ ଓ ଗ୍ରୁପ୍ରେ କ'ଣ ହେଲା? ପ୍ଲାଜମା ଆଣ୍ଟିବଡ଼ି ଉଭୟ ଏ ଏବଂ ବି ଉପସ୍ଥିତ ରହିଲା। ତ ଏ କ୍ଷେତ୍ରରେ କ'ଣ ହୁଏ ନା ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ ଅଧିକ ଥାଏ। ତ ଏଇଟା ତ ଆମେ ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ିଲେ। ତ ଆଉ ଗୋଟେ ଆମେ ଯେଉଁ ଶୁଣୁ ଯେ A positive, B positive, A negative, ତ ଆମେ ତାକୁ କ'ଣ ନା ଆର୍ ଏଚ୍ ଫ୍ୟାକ୍ଟରକୁ ନେଇ ନିର୍ଣ୍ଣୟ କରୁଥାଉ। ତ ଆର୍ ଏଚ୍ ଫ୍ୟାକ୍ଟର କ'ଣ? ତ ବୈଜ୍ଞାନିକ ଭିନର ଲାଲ ମୁହଁ, ଯେଉଁ ମାଙ୍କଡ଼ମାନଙ୍କର ଲାଲ ମୁହଁ ଥାଏ, ଲାଲ ମୁହଁ ବିଶିଷ୍ଟ ମାଙ୍କଡ଼, କେତେକ ମାଙ୍କଡ଼ର ଲୋହିତ ରକ୍ତ କଣିକାକୁ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେ କେତେକ ମାଙ୍କଡ଼ରେ କ'ଣ ଦେଖିଲେ ନା ତାଙ୍କ ଲୋହିତ ରକ୍ତ କଣିକାରେ ଗୋଟେ ଆୟତକାରକୃତି ଗୋଟେ ଗଠନଟେ ରହିଛି, ଯେଉଁଟା ସବୁ ମାଙ୍କଡ଼ରେ ନଥିଲା, କିଛି ମାଙ୍କଡ଼ରେ ଥିଲା। ତ ସେ antigen big A, antigen big B ବାହାରେ ଏଇ ଯେଉଁ ଆୟତାକାରକୃତି ଗଠନରେ ରହିଲା ସେ ଲୋହିତ ରକ୍ତ କଣିକାରେ, ତ ତାକୁ ସେ କ'ଣ କହିଲେ ନା ରିସେସିଭ୍ ଫ୍ୟାକ୍ଟର ବା ଆର୍ ଏଚ୍ ଫ୍ୟାକ୍ଟର। ତ ଏଇ ଗଠନ ଉପସ୍ଥିତ ଥିଲେ ଆମେ ତାକୁ କ'ଣ କହିଲେ ନା ଆର୍ ଏଚ୍ ପଜିଟିଭ୍। ତ ସେଇ ହିସାବରେ ଯଦି ଏ ବର୍ଗରେ ରହିଲା, ତାକୁ କହିଲେ ଏ ପଜିଟିଭ୍, ଯଦି ବି ବର୍ଗରେ କହିଲା ବି ପଜିଟିଭ୍। ତ ଏହିପରି ଭାବରେ ଆମେ ଆର୍ ଏଚ୍ ଫ୍ୟାକ୍ଟର ନିରୂପିତ କରିଥାଉ। ହଁ ପିଲାମାନେ, ମୁଁ ତୁମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିନି। ଆମେ ଯେଉଁ ଚାରୋଟି ରକ୍ତବର୍ଗ ବିଷୟରେ ପଢ଼ିଲେ, ଏ, ବି, ଏ ବି ଏବଂ ଓ, ଏମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତିମାନଙ୍କ ଠାରେ ଏ ବି ବର୍ଗର ରକ୍ତ ଥାଏ, ସେମାନଙ୍କୁ ଆମେ ସର୍ବଜନ ଗ୍ରହୀତା କହିଥାଉ, କାରଣ ସେମାନଙ୍କର ରକ୍ତରେ କୌଣସି ପ୍ରକାରର ଆଣ୍ଟିବଡ଼ି ନଥାଏ। ତ ଏଇ ସର୍ବଜନ ଗ୍ରହୀତା ବ୍ୟକ୍ତିମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରନ୍ତି, ମାତ୍ର କେବଳ ଏ ବି ବର୍ଗକୁ ରକ୍ତ ଦାନ କରିପାରନ୍ତି। ଠିକ୍ ସେହିପରି ଓ ବର୍ଗର ରକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଆମେ ସର୍ବଜନଦାତା କହୁ। ଏମାନଙ୍କ ରକ୍ତରେ ଉଭୟ ଆଣ୍ଟିବଡ଼ି ଏ ଏବଂ ଆଣ୍ଟିବଡ଼ି ବି ଥାଏ। ତେବେ ଏହି ସର୍ବଜନଦାତା ବ୍ୟକ୍ତିବିଶେଷ ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେବଳ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ। ତ ପିଲାମାନେ, କେଉଁମାନେ ରକ୍ତ ଦାନ କରିପାରିବେ? ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ତାର ବୟସ ସୀମା 18 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଜଣେ କେତେ ଦିନ ଅନ୍ତରାଳରେ ରକ୍ତଦାନ କରିପାରିବ? ତ ଜଣେ 3 ମାସ ଅନ୍ତରାଳରେ ରକ୍ତଦାନ କରିପାରିବ। ତ ପିଲାମାନେ, ଆମେ ଏଇଟା ରକ୍ତ ବିଷୟରେ ପଢ଼ିଲେ, ରକ୍ତ କିପରି ଜମାଟ ବାନ୍ଧେ, ବିଭିନ୍ନ ରକ୍ତବର୍ଗ ବିଷୟରେ। ତ ଆମେ ଆଜି ଏଇଠି ରହିବା। ଆଶା କରୁଛି ତୁମେ ଘରେ ରହିବ, ଭଲ ରହିବ, ସୁସ୍ଥ ରହିବ। ହଉ, ଧନ୍ୟବାଦ।